ନମସ୍କାର, ମୁଁ ଦୀପକ ସେନାପତି। ପାନ୍ଥଶାଳା ସୌଜନ୍ୟରୁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏକ ସଂସ୍କାରଧର୍ମୀ ଧାରାବାହିକ କାଳିଦାସ ରହସ୍ୟ, ପରିବେଷଣ ପରଶୁରାମ ବେହେରା। ଏହି ଧାରାବାହିକଟି ଶିକ୍ଷା, ମନୋରଞ୍ଜନ, ସାଂସ୍କୃତିକ ବିକାଶ ଓ ଅନୁସନ୍ଧିତ୍ସାର ପରିପୂରକ ହେବ ବୋଲି ଆମେ ଆଶା କରୁଛୁ। ଆମେ ମହାକବି କାଳିଦାସଙ୍କ ସମ୍ପର୍କରେ ବହୁତ କଥା ଜାଣିଛୁ, ବହୁତ କଥା ଶୁଣିଛୁ। ସେ ମହାରାଜ ବିକ୍ରମାଦିତ୍ୟଙ୍କ ରାଜସଭା ମଣ୍ଡନ କରିଥିବା ନବରତ୍ନ ପଣ୍ଡିତମାନଙ୍କ ମଧ୍ୟରେ ଥିଲେ ସର୍ବଶ୍ରେଷ୍ଠ। ତାଙ୍କର କବିତ୍ୱ, ପ୍ରଜ୍ଞା ଓ କାବ୍ୟଗ୍ରନ୍ଥ ନିମନ୍ତେ ଆଜି ମଧ୍ୟ ସେ ସର୍ବଜନ ବିଦିତ। ତାଙ୍କର ଅଭିଜ୍ଞାନ ଶକୁନ୍ତଳମ୍, ବିକ୍ରମ ଉର୍ବଶୀ, ମାଳବିକାଗ୍ନିମିତ୍ରମ୍, କୁମାର ସମ୍ଭବମ୍, ମେଘଦୂତମ୍, ରଘୁବଂଶମ୍ ଆଦି ଆହୁରି ଅନେକ କାଳଜୟୀ କାବ୍ୟଗ୍ରନ୍ଥ ମାଧ୍ୟମରେ ସେ ସାରା ମାନବ ସମାଜର ହୃଦୟକୁ ସ୍ପର୍ଶ କରିପାରିଛନ୍ତି। ତେଣୁ ପଣ୍ଡିତମାନେ କହିଛନ୍ତି, ଉପମା କାଳିଦାସସ୍ୟ ଭାରବ୍ୟର୍ଥ ଗୌରବମ୍ ଦଣ୍ଡିନଃ ପଦଲାଳିତ୍ୟଂ ମାଘେ ସନ୍ତି ତ୍ରୟ ଗୁଣଃ। ଅର୍ଥାତ୍ କାଳିଦାସଙ୍କର ଉପମା ଅଳଙ୍କାର ସର୍ବଜନ ପ୍ରଶଂସିତ ଥିଲା। ସେହିପରି ଭାରବୀଙ୍କର ଅର୍ଥ ଗୌରବ ଏବଂ ଦଣ୍ଡିଙ୍କର ପଦଲାଳିତ୍ୟ ଓ ମାଘ ଏ ତ୍ରୟଗୁଣ ସମ୍ପନ୍ନ ଥିଲେ। ଆଜି ଶୁଣିବା ସେ ମହାକବିଙ୍କ ରହସ୍ୟମୟ ଜୀବନ କାହାଣୀର ପ୍ରଥମ ଭାଗ, ମୂର୍ଖ କାଳିଦାସ। ଉଜ୍ଜୟିନୀ ନଗରୀର ନିରଞ୍ଜନ ତଟରତ୍ନଙ୍କ ପୁତ୍ର ଥିଲେ କାଳିଦାସ। ପିଲାଦିନେ କାଳିଦାସ ଥିଲେ ଖୁବ୍ ଦୁଷ୍ଟ, ପାଠପଢ଼ାରେ ତାଙ୍କର ଆଦୌ ମନ ନଥିଲା। ମାତ୍ର କାଳିଦାସ ଥିଲେ ଖୁବ୍ ଚତୁର। ତାଙ୍କର ବାପା କାଳିଦାସଙ୍କୁ ପାଠ ପଢ଼ାଇବା ନିମନ୍ତେ ଯେତେ ପ୍ରକାର ଚେଷ୍ଟା କଲେ ବି ସବୁ ବିଫଳ ହେଲା। ସାଧାରଣ ଅକ୍ଷର ଶିକ୍ଷା ମଧ୍ୟ ତାଙ୍କ ଦ୍ୱାରା ହୋଇପାରିଲାନି। ମାତ୍ର ସେହି ପରିମାଣରେ ଦୁଷ୍ଟାମୀ ଦିନକୁ ଦିନ ବଢ଼ିବାକୁ ଲାଗିଲା। ତେଣୁ ତାଙ୍କର ପିତାମାତା ପୁଅ ପାଇଁ ଖୁବ୍ ଚିନ୍ତିତ ଥିଲେ। ଯେଉଁ ବିଦ୍ୟାଳୟକୁ କାଳିଦାସଙ୍କୁ ପଠାଗଲା ସେଠାରେ ବି ଶିକ୍ଷକମାନଙ୍କ ସହିତ ଦୁର୍ବ୍ୟବହାର କରିବାରୁ ତାଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଗଲା। ତାଙ୍କ ପିତା ଥିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ। ସେ ପୁରୋହିତ କାର୍ଯ୍ୟ କରି ଯାହା ଉପାର୍ଜନ କରୁଥିଲେ ସେଇଥିରେ ପରିବାର ପୋଷଣ କରୁଥିଲେ। ଏହାଛଡ଼ା ସେ ନ୍ୟାୟତର୍କ ଆଉ ଧର୍ମଶାସ୍ତ୍ର ଆଲୋଚନା, ପ୍ରବଚନ ଆଦିରେ ଥିଲେ ଖୁବ୍ ପାରଦର୍ଶୀ। ଏଣୁ ଉଜ୍ଜୟିନୀର ସମସ୍ତ ନାଗରିକ ତାଙ୍କୁ ସମ୍ମାନ ଦେଉଥିଲେ। ମାତ୍ର ତାଙ୍କର ପୁଅ ଯେ ଏମିତି ମୂର୍ଖ ହେବ ତାହା ଦୈବ ଅଭିଶାପ ନୁହେଁ, ତା ଆଉ କ'ଣ। ଏ କଥା ଦିନେ ପଣ୍ଡିତଙ୍କର ଜଣେ ମିତ୍ର କହିଲା, ଯଦି ପିତାଙ୍କର କିଛି ଅନ୍ୟାୟ ଅର୍ଜିତ ଧନ ଥାଏ ତେବେ ତାଙ୍କର ପୁଅମାନେ ଏମିତି ଅଯୋଗ୍ୟ ହୁଅନ୍ତି। ଏ କଥା ପଣ୍ଡିତଙ୍କୁ ଖୁବ୍ ବାଧିଲା। ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଯଦି ପ୍ରକୃତରେ ଲୋକଙ୍କର ମଙ୍ଗଳ କାମନା କରି ନ୍ୟାୟୋଚିତ ଭାବେ ଅର୍ଥ ଉପାର୍ଜନ କରୁଥିବି ତେବେ ଦିନେ ନା ଦିନେ ମୋର ସେ କୁଳାଙ୍ଗାର ପୁଅ ମହାଜ୍ଞାନୀ ହୋଇ ଅଗଣିତ ତାରାଙ୍କ ମଧ୍ୟରେ ଜ୍ୟୋତି ପ୍ରଦାନ କରିବ। କାଳିଦାସଙ୍କୁ 15-16 ବର୍ଷ ହେବା ବେଳକୁ ତାଙ୍କର ବାପା ଇହଧାମ ତ୍ୟାଗ କଲେ। ବାପାଙ୍କ ମୃତ୍ୟୁ ପରେ କାଳିଦାସ କିଛି କିଛି ବଦଳିବାକୁ ଲାଗିଲେ। ସେ ଆଗପରି ଆଉ ଦୁଷ୍ଟାମୀ କଲେ ନାହିଁ, ସମସ୍ତଙ୍କୁ ଭଦ୍ରଚିତ ବ୍ୟବହାର କରିବାକୁ ଲାଗିଲେ। ତାଙ୍କର ଚତୁରପଣିଆ ଆଉ ବୁଦ୍ଧିମତା ଆହୁରି ଶାଣିତ ହେବାକୁ ଲାଗିଲା, ଯାହାଫଳରେ ଆଗପରି ଲୋକମାନେ ଆଉ ତାଙ୍କୁ ଘୃଣା ନକରି ଆଦର କରିବାକୁ ଲାଗିଲେ। କିନ୍ତୁ କିଛି ରୋଜଗାର ନଥିବାରୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ତାଙ୍କ ପାଇଁ ସମସ୍ୟା ହୋଇପଡ଼ିଲା। ଅନେକ ସମୟରେ ଗାଈ ଚରେଇ ତାଙ୍କୁ କିଛି ରୋଜଗାର କରିବାକୁ ପଡ଼ୁଥିଲା। ଦିନେ ଦାସେଙ୍କର ମା ଉପାସରେ ରହି ତାଙ୍କର ସ୍ୱାମୀଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲେ। ଏତିକିବେଳେ କାଳିଦାସ ମାଆଙ୍କ ନିକଟରେ ପହଞ୍ଚି କାନ୍ଦିବାର କାରଣ ପଚାରିବାରୁ ମା କହିଲେ, ତୋର ବାପା ବହୁ ଶାସ୍ତ୍ର ପୁରାଣ ପଢ଼ି ଜଣେ ପଣ୍ଡିତ ଥିଲେ, ମହାମହା ପଣ୍ଡିତମାନଙ୍କୁ ପରାସ୍ତ କରି ରାଜାଙ୍କଠାରୁ ଧନରତ୍ନ ଆଣୁଥିଲେ। ହେଲେ ଆଜି ତୋ ପରି ମୂର୍ଖ ପୁଅ ଜନ୍ମ କରି ମୁଁ ଭୋକ ଉପାସରେ ପଡ଼ି ରହିଛି। ଏ କଥା କାଳିଦାସଙ୍କୁ ଖୁବ୍ ବାଧିଲା। ସେ ନିଜକୁ ପ୍ରଶ୍ନ କଲେ, ମୁଁ କ'ଣ ସେ ମହାପଣ୍ଡିତଙ୍କ ସନ୍ତାନ ନୁହଁ? ମୁଁ ବି ମୋ ପିତାଙ୍କ ପରି ସମସ୍ତ ପଣ୍ଡିତମାନଙ୍କୁ ପରାସ୍ତ କରିବି, ନହେଲେ ଏ ଜୀବନ ରଖି ଲାଭ କ'ଣ? ଏମିତି ଭାବି ସେ ରାଜରାସ୍ତାରେ ଚାଲିବାକୁ ଲାଗିଲେ। ସେ ମନରେ ଭାବୁଥାନ୍ତି, କେମିତି ଭାବରେ ରାଜସଭାକୁ ଯାଇ ରାଜାଙ୍କୁ ସନ୍ତୁଷ୍ଟ କରି ଉପହାର ଆଣିବି। ଏମିତି ଭାବି ଭାବି ଅଳ୍ପ ବାଟ ଯିବା ପରେ ସେ ଗୋଟିଏ ଖଟଗୋଡ଼ ପାଇଲେ, ତାକୁ ଧରି ବାଟ ଚାଲିଲେ। ପୁଣି କିଛି ଦୂର ଯିବା ପରେ ସେ ଦେଖିଲେ ଗୋଟିଏ ମରିଯାଇଥିବା ଗାଈର ଖପୁରୀର ଆଖି କୋରଡ଼ରେ ଗୋଟିଏ ପକ୍ଷୀ ବସା ବାନ୍ଧିଛି, ଗୋଟିଏ ନାଳରେ ମଇଁଷିଟିଏ ଶୋଇଛି, ତା ପିଠି ଉପର ଦେଇ ପାଣିସୁଅ ଗଡ଼ି ଚାଲିଛି, ପାଣି ଭିତରୁ ମାଛଟିଏ ଡେଇଁ ପଡ଼ିବା କ୍ଷଣି ଚିଲଟିଏ ତାକୁ ଧରି ଉଡ଼ିଯାଉଛି, ପୁଣି ଦେଖିଲେ ବିଲୁଆଟିଏ କଙ୍କଡ଼ାଟିକୁ ଧରି ଦୌଡ଼ି ପଳାଉଛି।
ଏସବୁକୁ ଦେଖି କାଳିଦାସଙ୍କ ମନକୁ ଗୋଟିଏ ବୁଦ୍ଧି ଆସିଲା। ଏମାନଙ୍କୁ ନେଇ ସେ ମନେ ମନେ ଦୋହରାଇବାକୁ ଲାଗିଲେ, ଦଶଗୋଡ଼ିଆ କର୍କଟକୁ ଚାରିଗୋଡ଼ିଆ ଶୃଗାଳ ନେଇ ଧୁଡ଼ୁ ଧୁଡ଼ୁ ହେଇ ଚାଲିଯାଉଛି। ସେ ଦୁହିଁଙ୍କ ଗୋଡ଼ ମିଶି ହେଲା 14। ଚାରିପାଦିଆ ମଇଁଷି ପିଠିରେ ପାଦ ନଥିବା ମାଛକୁ ଦୁଇପାଦିଆ ଚିଲ ଧରି ନେଉଛି। ଏସବୁ ମିଶାଇ ସେ ଗୋଟିଏ ଅଦ୍ଭୁତ ଶ୍ଳୋକ ରଚନା କଲେ। ତାପରେ ସେ ଖଟଗୋଡ଼କୁ ଗାମୁଛାରେ ଗୁଡ଼େଇ ଚାଲିଲେ ରାଜସଭାକୁ। ରାଜାଙ୍କ ଦରବାରରେ ଦାସେ ଉପସ୍ଥିତ ହେବା ଦେଖି ପଣ୍ଡିତମାନେ ପଚାରିଲେ, ତୁମେ କିଏ? କାଳିଦାସ କହିଲେ, ମୁଁ ଜଣେ ପଣ୍ଡିତ। ଆଉ ତୁମ ହାତରେ ସେ କ'ଣ? କାଳିଦାସ କହିଲେ, ଖଟୁଆଙ୍ଗ ପୁରାଣ। କୁଆଡ଼େ ଆସିଛ? ଦାସେ କହିଲେ, ଶାସ୍ତ୍ର ଚର୍ଚ୍ଚା କରିବି। ପ୍ରଥମେ ମୋ ଶ୍ଳୋକର ଅର୍ଥ ମୋତେ ବୁଝାଇ ଦିଅ, ତାପରେ ଅନ୍ୟ କଥା ଆଲୋଚନା ହେବ। ରାଜା ଅନୁମତି ଦେଲେ। ତେବେ ତୁମର ଶ୍ଳୋକ କୁହ। କାଳିଦାସ କହିଲେ, ଆହାର ମଧ୍ୟ ପକ୍ଷୀର ବସା, ଭଲ ଲାଗୁଥାଏ ଗଡ଼ି, ଚୌପାଇଆ ପୃଷ୍ଠରେ ନିପାୟା ଶାବକ, ଦୀପାୟ ନେଲା ଭିଡ଼ି, ଚିତ୍ର ସବାୟା ବାଙ୍ଗର ସେଠା, ଧାଇଙ୍କି ଧୁକୁଡ଼ୁ ହେଇ, ଦୁଇ ଜଣଙ୍କର 14 ପାୟା ଏକ ଲାଙ୍ଗୁଡ଼, କହ ପାରିବ କହି। ଏ କଥା ଶୁଣି ପଣ୍ଡିତମାନେ ଚୁପ୍ ହେଇ ବସି ରହିଲେ। ଏ କଥା କିଏ ଦେଖିଛି ଯେ କହିବ? ଏଣୁ ନୀରବ ପଣ୍ଡିତମାନଙ୍କୁ ଦେଖି ରାଜା କ'ଣ ଭାବିଲେ କେଜାଣି। ରାଜା କାଳିଦାସଙ୍କୁ କିଛି ଟଙ୍କା ପଇସା ଧନରତ୍ନ ଦେଇ ବିଦା କରିଦେଲେ। ଏମିତି ସେ କିଛି ରୋଜଗାର କରିଆସି ମାଆଙ୍କ ପାଖରେ ଅଜାଡ଼ି ଦେଲେ। ମା ସବୁ କଥା ପଚାରି ବୁଝିଲେ। ପୁଅର ଏ ପ୍ରକାର ଠକାମି କାର୍ଯ୍ୟ ପାଇଁ ଉପରକୁ ଆନନ୍ଦ ପ୍ରକାଶ କଲେ ସିନା, ମନେ ମନେ ଖୁବ୍ ଦୁଃଖିତ ହେଲେ। ଅଳ୍ପ ଦିନ ମଧ୍ୟରେ ସେଇତକ ଧନ ସରିଯିବାରୁ ପୁଣି ଅନଚିନ୍ତା ଲାଗିଲା। ଯାହା କିଛି ଅଳ୍ପ ଚାଉଳ ଥିଲା, ରାନ୍ଧିବା ପାଇଁ ଜାଳେଣୀ କାଠ ଅଭାବ ଥିବାରୁ ମା କାଳିଦାସଙ୍କୁ କାଠ ପାଇଁ ଜଙ୍ଗଲକୁ ପଠାଇଲେ। କାଳିଦାସ କୁରାଢ଼ୀ ନେଇ ଜଙ୍ଗଲକୁ ଗଲେ କାଠ ହାଣିବା ପାଇଁ। ସେ ଗୋଟିଏ ଶାଖାଯୁକ୍ତ ଗଛ ଦେଖି ତା ଉପରକୁ ଚଢ଼ିଗଲେ, ଆଉ ସେଇ ଗଛର ଡାଳ ଉପରେ ବସି ମୂଳକୁ ହାଣିବାକୁ ଲାଗିଲେ। ଏ କଥା ଦେଖି ବାଟରେ ଯାଉଥିବା ଲୋକମାନେ ହସିବାକୁ ଲାଗିଲେ। ଯିଏ ଯେତେ ବାରଣ କଲେ ବି ଦାସେ କିଛି ଶୁଣିଲେନି। ଆଜିର କାଳିଦାସ କଥାକୁ ଆମେ ଏଇଠି ରଖୁଛୁ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିଲେ ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖା ହେବ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।